ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଥିଲା ଗୁରୁବାରର। ତ ଗୁରୁବାର ପୂର୍ବ ରାତିରୁ ହିଁ ଆମେ ସବୁ ଏମିତି ଝୋଟି ଚିତା କାଟି ଦେଇଥିଲୁ। ସତରେ ମଗୁସୁର ଆସିଲେ ମାନେ ଯେତେ ଶୀତ ପଡ଼ୁନା କାହିଁକି, ମନ ବହୁତ ଚଞ୍ଚଳ ହେଇ ପଡ଼ିଥାଏ। ତ ଏଇଟା ଥିଲା ଗୁରୁବାର ସକାଳର ଭିଡ଼ିଓ। ତ ଏମିତି କିଛି ଥିଲା ମାଆଙ୍କ ପାଇଁ କିଛି ଝୋଟି ଚିତା। ତ ସତରେ ମଗୁସୁର ଆସିଲା ମାନେ ମନ ଚଞ୍ଚଳ ହେଇଯାଏ ମାଆଙ୍କର ଆଗମନ ହେତୁ। ଯେଉଁ କହନ୍ତି ନା ମଗୁସୁର ରାଣୀ, ତ ମାଆଙ୍କର ଆସିବା ପାଇଁ ସମସ୍ତେ ଏମିତି ବାଟ ଚାହିଁକି ବସିଥାନ୍ତି। ଆଉ ମାଆ ବି ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ ଆଉ ତାଙ୍କ କୃପା ଦୃଷ୍ଟିରେ ଅନେଇଥାନ୍ତୁ। ଏଇଟା ହେଉଛି ଆମ ଯେଉଁଠି ମାଣ ବସିଥିଲା, ସେଇଠିକି ମୁଁ ଚାଲନ୍ତୁ ଆପଣମାନଙ୍କୁ ନେଇଯାଉଛି। ମା ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ଯେଉଁ କହନ୍ତି ନା ମଗୁସୁରର ରାଣୀ, ମା ଠିକ୍ ଆଜି ରାଣୀ ଭଳିଆ ହିଁ ଦେଖାଯାଉଥିଲେ। ଆଉ ଏମିତି ସକାଳର ଭୋଗ ସରିଲା ପରେ ଆଜି ଗାଧୁଆଳର ବି ଭୋଗ ହେଇଥିଲା। ବହୁତ ସାରା ଆଇଟମ୍ ହେଇଥିଲା, ଖେଚୁଡ଼ି, ଡାଲମା, ଶାଗ, ବରା, ପିଠା ବି ହେଇଥିଲା, ବହୁତ ସାରା ହେଇଥିଲା। ଠିକ୍ ଅଛି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲେ, ଜୟ ଜଗନ୍ନାଥ, thank you.